ଦେଶ ଛାଡ଼ି ପଳାଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ପୋଲାଣ୍ଡ ପଳାଇଥିବା ଦାବି କଲା ରୁଷର ମିଡିଆ। ଜେଲେନ୍ସ୍କିକୁ ମାରିବା ପାଇଁ ପୂର୍ବରୁ ତିନିଥର ହୋଇଥିଲା ଉଦ୍ୟମ, ଅଭିଯୋଗ କରିଥିଲା ଫ୍ରାନ୍ସର ଏକ ମିଡିଆ ସଂସ୍ଥା। ବୋମା ଏବଂ ରକେଟ୍ ମାଡ଼ରେ ଜଳୁଛି ୟୁକ୍ରେନ୍। ଉଭୟ ଦେଶରେ ସେନା ଏବଂ ସାଧାରଣ ଲୋକଙ୍କର ହେଉଛି ମୃତ୍ୟୁ। ରୁଷିଆ କବ୍ଜାରେ ୟୁକ୍ରେନ୍ର ଚାରି ପ୍ରମୁଖ ସହର। ସବୁଆଡ଼େ ହାହାକାର ପରିବେଶ, ହତାଶା ନିରାଶା ଆତଙ୍କ ଭିତରେ ୟୁକ୍ରେନ୍। ଜୋରଦାର ହେଉଛି ଅପରେସନ୍ ଗଙ୍ଗା। ଭାରତୀୟ ନାଗରିକଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କର ଉଦ୍ୟମ ଜାରି। ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ରରୁ ଫେରିଲେଣି ପ୍ରାୟ 11,000 ଭାରତୀୟ। ଆଜି 2,000ରୁ ଅଧିକ ସ୍ୱଦେଶ ଫେରିବା ଆଶା। ବାରାଣସୀ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପୁଣି ଜନସଭାକୁ କରିବେ ସମ୍ବୋଧନ। ଉତ୍ତରପ୍ରଦେଶରେ ବିଜେପିର ଜୋରଦାର ପ୍ରଚାର। ମାର୍ଚ୍ଚ 7 ତାରିଖରେ ଅନ୍ତିମ ପର୍ଯ୍ୟାୟ ମତଦାନ। ଅଷ୍ଟ୍ରେଲିଆର ମହାନ କ୍ରିକେଟର ସେନ୍ ୱାନ୍ଙ୍କ ଦେହାନ୍ତ। 52 ବର୍ଷ ବୟସରେ ଥାଇଲାଣ୍ଡରେ ପରଲୋକ। କ୍ରିକେଟ ଜଗତରେ ଶୋକର ଛାୟା। ୱାନ୍ଙ୍କ ଅବଦାନକୁ ମନେ ପକାଇଲା ସାରା ବିଶ୍ୱ। ଆସନ୍ତା 5 ଦିନ ଟାଇଁ ଟାଇଁ ଖରା। ଆଜି ଭୁବନେଶ୍ୱର ଅଞ୍ଚଳର ତାପମାତ୍ରା 34 ଡିଗ୍ରୀ ରହିବା ଆଶଙ୍କା। ରାଜ୍ୟରେ ଖରାର ପ୍ରଖରତା ରହିବ ଅଧିକ। ଟିଟିଲାଗଡ଼ରେ ସର୍ବାଧିକ 37 ଡିଗ୍ରୀ ରେକର୍ଡ। ବିନା ଡାଏଟିଂରେ କମିବ ଓଜନ, ମେଦବହୁଳତାରୁ ପାଇବେ ମୁକ୍ତି। ଲାପ୍ରୋସ୍କୋପିକ ଅପରେସନ୍ କମୁଛି ଦେହର ଓଜନ। ସର୍ବାଧିକ 20,000 ଭିତରେ ଚିକିତ୍ସା ସୁବିଧା। ଆଗରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ।